ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବା ହାଇଦ୍ରାବାଦ ସ୍ପେଶାଲ ଗ୍ରୀନ୍ ଚିକେନ୍। ସେଥିପାଇଁ ଫାର୍ଷ୍ଟ ଚିକେନ୍କୁ ଭଲସେ ୱାଶ୍ କରିକି ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ମିକ୍ସ କରିବା ଆଉ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତାପରେ ଗୋଟେ କଡ଼େଇ ଗରମ କରିବା। ସେଥିରେ ଗୋଟା ମସଲା ଯେମିତିକି ଜିରା, ଧନିଆ, ଗୁଜୁରାତି, ଡାଲଚିନି, ଗୋଲମରିଚ, ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ଦେଇ ତାକୁ ହାଲକା ରୋଷ୍ଟ କରିବା। ବେଶୀ ରୋଷ୍ଟ କରିବେନି, ହାଲକା ରୋଷ୍ଟିଂ କରିବେ। ତାପରେ ଗ୍ରାଇଣ୍ଡର ଜାର୍ରେ ସେ ଗୋଟା ମସଲାକୁ ଦେବା, କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର, କାଜୁ ଆଉ କଞ୍ଚା ଲଙ୍କା, ଅଳ୍ପ ପାଣି ଦେଇ ତାକୁ ଭଲସେ ପେଷ୍ଟ ବନେଇବା। ଏବେ ହେଇଗଲା ଆମର ଗ୍ରୀନ୍ ମସଲା ପେଷ୍ଟ ରେଡ଼ି। ଏବେ କଡ଼େଇ ଗରମ କରି ସେଥିରେ ଅଏଲ୍ ଆଡ଼୍ କରିବା। ଅଏଲ୍ ଗରମ ହେବା ପରେ କାଟି ରଖିଥିବା ଅନିଅନ୍କୁ ତା ଦେହରେ ଆଡ଼୍ କରିବା। ଅନିଅନ୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ଯାଏଙ୍କା ତାକୁ ଫ୍ରାଏ କରିବା। ଦେନ୍ ସେଥିରେ ମ୍ୟାରିନେସନ୍ କରିକି ରଖିଥିବା ଚିକେନ୍କୁ ଆଡ଼୍ କରିବା। ତାକୁ ଭଲସେ କୁକ୍ କରିବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ, ଯେମିତି ଚିକେନ୍ର କଞ୍ଚା ସ୍ମେଲ୍ ପଳେଇବ। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେବା, ଆଉ ଥରେ ଭଲସେ ମିକ୍ସ କରିବା। ଚିକେନ୍ ଏଠି ଅଧା କୁକ୍ ହେଇସାରିଲାଣି। ଏବେ ସେଥିରେ ଟିକେ ଚିକେନ୍ ମସଲା, କଶ୍ମୀରୀ ଚିଲି ପାଉଡ଼ର ଆଉ ଅଳ୍ପ ରେଡ୍ ଚିଲି ପାଉଡ଼ର ପକାଇ ମିକ୍ସ କରିବା। ବାଟି ରଖିଥିବା ଗ୍ରୀନ୍ ମସଲା ପେଷ୍ଟକୁ ଏବେ ଆଡ଼୍ କରିବା ଆଉ ତାକୁ ଭଲସେ ଚିକେନ୍ ସହିତ ମିକ୍ସ କରିବା। ଭଲସେ ମିକ୍ସ ହେବା ପରେ ଆମେ ପ୍ୟାନ୍ର ଲିଡ୍ କଭର୍ କରିବା। ଲାଷ୍ଟକୁ ସେଥିରେ କିଛି ଗରମ ମସଲା ଦେବା ପାଉଡ଼ର। ତାପରେ ଭଲସେ ମିକ୍ସ କରିବା। ଆପଣ ଟିକେ ସ୍ପୁନ୍ରେ ଚେକ୍ କରିଦେବେ ଚିକେନ୍ କେତେ ପରସେଣ୍ଟ ସିଝିଛି। ଯଦି ସିଝି ନଥିବ, ଆଉ କିଛି ଟାଇମ୍ ଲିଡ୍ ଦେଇକି ତାକୁ କୁକ୍ କରିବେ। ଏଇଟା ନର୍ମାଲ୍ ଚିକେନ୍ଠୁ ବହୁତ ଜଲ୍ଦି ବି ରେଡ଼ି ହେଇଯାଏ। ହେଇଗଲା ଆମର ready. Thanks for watching. Bye.